ହ୍ୟାଲୋ, ହାଏ, ନମସ୍କାର। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଭିଡ଼ିଓରେ। ଆଜିର ଭିଡ଼ିଓଟା ସାଙ୍ଗମାନେ ବହୁତ ହି ज़्यादा ଇଣ୍ଟରେଷ୍ଟିଂ ହବାର ଅଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ସହଜ ଉପାୟରେ ଆମେ ଭିଡ଼ିଓରେ କେମିତି ଭଏସ୍ ଓଭର୍ ଦେଇପାରିବା। ତ ସାଙ୍ଗମାନେ, ଭିଡ଼ିଓରେ ଭଏସ୍ ଓଭର୍ ଦେବା ପାଇଁ ବେଷ୍ଟ ଆପ୍ ମୁଁ ୟୁଜ୍ କରେ, ସେଇଟା ହେଉଛି ଇନସର୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଇନସର୍ଟ। ମୁଁ ଏଇଠି ଇନସର୍ଟକୁ ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଦେଖାଉଛି ଗୋଟେ ଭିଡ଼ିଓ ଅପସନ୍, ସେଇଠି କ୍ଲିକ୍ କରିବେ। ଭିଡ଼ିଓ ଅପସନ୍ କ୍ଲିକ୍ କଲା ପରେ ଆପଣମାନେ ସାଙ୍ଗମାନେ ଯେଉଁ ଭିଡ଼ିଓରେ ଭଏସ୍ ଓଭର୍ ଦେବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓଟି ସିଲେକ୍ଟ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟା ମୋର ସିଲେକ୍ଟ ହେଇଗଲା। ଏଇଠି ଏଇ ଭିଡ଼ିଓରେ ମୁଁ ଭଏସ୍ ଓଭର୍ ଦେବାକୁ ଚାହୁଁଛି, ତ ମୁଁ କ'ଣ କରିବି? ଫାର୍ଷ୍ଟ ସାଙ୍ଗମାନେ, ଯେଉଁ ଭିଡ଼ିଓଟା ଆପଣ ଭଏସ୍ ଓଭର୍ ଦେବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟାକୁ ଏଇଠି ଆପଣ ଆଗ ମ୍ୟୁଟ୍ କରିଦେବେ। ଏଇଠି ଦେଖନ୍ତୁ, ମ୍ୟୁଟ୍ ଅପସନ୍ ଅଛି, ଅଲ୍ କ୍ଲିପ୍ସ ମ୍ୟୁଟ୍ ଲେଖା ହେଲା। ଏଇଠି ମୁଁ ଭିଡ଼ିଓଟିକୁ ଆଗ ମ୍ୟୁଟ୍ କରିଦେଲି। ତାପରେ ଯଦି ଆପଣ ଭିଡ଼ିଓ ମ୍ୟୁଟ୍ କରିକିନା ସେଥିରେ ଭଏସ୍ ଓଭର୍ ଦେବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ ଲେଖା ହେଇଛି ଗୋଟେ ଅଡ଼ିଓ, ଏଇଠି ଅଡ଼ିଓରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ଲେଖା ହେଇଛି ରେକର୍ଡ। ମୁଁ ରେକର୍ଡରେ କ୍ଲିକ୍ କଲି। ଏବେ ମୁଁ ଏଇଠି ଭଏସ୍ ଓଭର୍ ଦେଇପାରିବି। ତ ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ କରିକି ଦେଖାଉଛି ଗୋଟେ ଡେମୋଟେ, କେମିତି ଭଏସ୍ ଓଭର୍ ଦିଆଯାଏ। ଏଇଠି ଆଗ ରେଡ୍ ବଟନରେ ଷ୍ଟାର୍ଟ କଲେ ଆମର ଷ୍ଟାର୍ଟ ହେଇଯିବ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗ୍ରେ। ଆଜିର ଦିନଟା ଆମ ପାଇଁ ବହୁତ ହି ज़्यादा ସ୍ପେଶିଆଲ, କାହିଁକି ନା ଆଜି ଆମ ଘରେ ଗୋଟେ ପୂଜା ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଭଏସ୍ ଓଭର୍ ଏତିକି ପାର୍ଟରେ ଦେଇସାରିଛି। ଆପଣ ଏମିତି ପାର୍ଟ ପାର୍ଟ କରିକି ଭଏସ୍ ଓଭର୍ ଦେଇପାରିବେ ଆଉ ଥରକରେ ମଧ୍ୟ ଭଏସ୍ ଓଭର୍ ଦେଇପାରିବେ। ଆପଣ ସେଇଠି ଷ୍ଟପ୍, ଏଇଠି ମଝି ଅପସନରେ ଷ୍ଟପ୍ କହିଲେ ଷ୍ଟପ୍ ହବ। ତ ମୁଁ ଆପଣଙ୍କୁ ଦେଖଉ ଶୁଣଉଛି ମୋର ଭଏସ୍ ଓଭର୍ଟା ଫାର୍ଷ୍ଟ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗ୍ରେ। ଆଜିର ଦିନଟା ଆମ ପାଇଁ ବହୁତ ହି ज़्यादा ସ୍ପେଶିଆଲ, କାହିଁକି ନା ଆଜି ଆମ ଘରେ ଗୋଟେ ପୂଜା ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଶୁଣିପାରିଲେ ମୁଁ ଏଇଠି ଭଏସ୍ ଓଭର୍ ଦେଇଥିଲି ଆଉ ଭଏସ୍ ଓଭର୍ଟି ମୋର କେମିତି ଶୁଣାଯାଉଛି। ଏମିତି କରିକି ଆପଣ ଏଇଠି ପୁରା ଭଏସ୍ ଓଭର୍ ଦେଇପାରିବେ। ଭଏସ୍ ଓଭର୍ ଦେଲା ପରେ ଏଇଠି ଆପଣ ଟିକ୍ ଚିହ୍ନରେ କ୍ଲିକ୍ କଲେ ସେଭ୍ ହବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଏଇଟା ହେଉଛି ଭଏସ୍। ହ୍ୟାଲୋ, ଦେଖ, ହାଏ, ସେଭ୍ ଜୟ ହେଇଯାଇଛି। ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗ୍ରେ। ଆଜିର ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି। ଆପଣମାନେ ଯଦି ମାଇକ୍ ୟୁଜ୍ କରୁନାହାନ୍ତି, ତାହେଲେ ବି ଆପଣଙ୍କ ଭଏସ୍ ବହୁତ ହି ज़्यादा ଭଲ ଶୁଣାଯିବ। ତାର ବି ଗୋଟେ ଉପାୟ ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଆଗରେ ଜଣେଇବି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣ ପାର୍ଟ ପାର୍ଟ କରିକିନା ଭଏସ୍ ଓଭର୍ ଦେଇପାରିବେ। ମନେକର ଆପଣ ଏଇଠି ଭଏସ୍ ଓଭର୍ ଦେଇକିନା ଏଇଠି ଆପଣ ଛାଡ଼ି ଦେଇଛନ୍ତି, ପୁଣି ଆଉଥରେ ଦେବାକୁ ଚାହୁଁଛନ୍ତି, ପୁଣି ଆପଣ ଆଉଥରେ ଏଇଠି ରେକର୍ଡରେ କ୍ଲିକ୍ କଲେ ପୁଣି ଏଇଠୁ ଆପଣ ଆଉଥରେ ଭଏସ୍ ଓଭର୍ ଦେଇପାରିବେ। ଏଇଠି ଭଏସ୍ ଓଭର୍ ଦେଇ ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଯୋଉ ପାର୍ଟ, ଯୋଉ ଭଏସ୍ ଓଭର୍ ପାର୍ଟଟା ଆପଣ ଏଡିଟ୍ କରିବାକୁ ଚାହୁଁଛନ୍ତି, ସେଇଠି କ୍ଲିକ୍ କରିବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ବହୁତ ହି ज़्यादा ଅପସନ୍ସ ଗୁଡ଼ାକ ଅଛି, ଯେମିତିକା କି ଆମର ଅଛି ଭଏସ୍ ଇଫେକ୍ଟ। ଭଏସ୍ ଇଫେକ୍ଟକୁ ମୁଁ ସବୁବେଳେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର। ହଁ, ତ ଭଏସ୍ ଇଫେକ୍ଟରେ ମୁଁ ମୋ ଭଏସ୍ଟା ମାଇକ୍ ଯଦି ୟୁଜ୍ କରେନି, ମୁଁ ଟିକେ ଅଧିକ ଭଲସେ ଶୁଣାଯିବା ପାଇଁକା ମୁଁ ଏଇଠି ଦେଖନ୍ତୁ ଗୋଟେ ହ୍ୟାଲୋ, ଏଇ ଅପସନଟା କ୍ଲିକ୍ କରେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗ୍ରେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମେଘା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନେ ଜାଣିପାରୁଥିବେ ଡିଫରେନ୍ସ ଏଇଥିରୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉଥରେ ଆପଣଙ୍କୁ ଦେଖେଇ ରଖୁଛି ଡିଫରେନ୍ସଟା କେମିତିକା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗ୍ରେ। ଆଜିର ଦିନଟା ଆମ ପାଇଁ ବହୁତ ହି ज़्यादा ସ୍ପେଶିଆଲ, କାହିଁକି ନା ଆଜି ଆମ ଘରେ ଗୋଟେ। ଦେଖିପାରିଲେ ସାଙ୍ଗମାନେ, ମୁଁ ସ୍ପେଶିଆଲି ସେଇ ଇଫେକ୍ଟଟା ୟୁଜ୍ କରେ, କାରଣ ମୋତେ ଲାଗେ ସେଇ ଇଫେକ୍ଟ ୟୁଜ୍ କଲେ ମୋ ଭଏସ୍ଟା ଆଉ ଟିକେ ଜୋରେ ଶୁଣାଯାଏ ବୋଲି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ବଟ୍ ଚାହିଁଲେ ୟୁଜ୍ ନ ବି କରିପାରନ୍ତି। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ଭିଡ଼ିଓ ଭଏସ୍ ଓଭର୍ ଦେଲାବେଳେ ବ୍ୟାକଗ୍ରାଉଣ୍ଡରେ ବହୁତ ହି ज़्यादा ବେଳେବେଳେ ନଏଜ୍ ଶୁଣାଯାଏ, ପବନ ନଏଜ୍ ହେଲା କି କିଛି ବି ନଏଜ୍ ଶୁଣାଯାଏ, ତ ତାକୁ ବି ଆମେ ଏଇଠି କମେଇ ପାରିବା। କେମିତି ନା ଦେଖନ୍ତୁ ସାଙ୍ଗମାନେ, ପୁଣି ଆପଣ ସେଇ ଭଏସ୍ ଓଭରରେ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ସାଙ୍ଗମାନେ, ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଡି ନଏଜ୍। ଡି ନଏଜ୍ରେ ଆମେ ଅନ୍ କରିଦେବା। ଅନ୍ କରିଦେଲେ ଏଇଠି ଆମର ବ୍ୟାକଗ୍ରାଉଣ୍ଡ ନଏଜ୍ ଗୁଡ଼ାକ ବି ସବୁ କମିଯିବ। ହ୍ୟାଲୋ ହାଏ ଜୟ ଜଗନ୍ନାଥ, ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗରେ। ଆଜିର ଦିନଟା ଆମ ପାଇଁ ବହୁତ ହି ଜ୍ୟାଦା ସ୍ପେଶିଆଲ। ଦେଖିପାରିଲେ ସାଙ୍ଗମାନେ? ତ ଏମିତି ଆମେ ସହଜ ଉପାୟରେ ଭିଡିଓରେ ଭଏସ ଓଭର ଦେଇପାରିବା। ଭଏସ ଓଭର ଦେଇ ସାରିଲା ପରେ ସାଙ୍ଗମାନେ, ଆପଣ ଆପଣଙ୍କ ଭିଡିଓର ବାକି ଯାହା ସବୁ କାମ କରିବାର ଅଛି ଏଠି କରିପାରିବେ। ଯେମିତିକା କି ତାକୁ ଏଡିଟ୍ କରିବାର ଅଛି, ଏଡିଟ୍ କରିପାରିବେ। ତାର ଭିଡିଓର ସ୍ପିଡ ଲିମିଟ କମେଇବାର ଅଛି, ଆପଣ ଏଠି ସ୍ପିଡ ଲିମିଟ ବି କମେଇ ପାରିବେ। ଏଠି ଆନିମେସନ ଆପଣ ଇଫେକ୍ଟ ବି ଦେଇପାରିବେ ଭିଡିଓରେ। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ହି ଜ୍ୟାଦା ଅପସନ ଅଛି, ଆପଣ ସବୁ ୟୁଜ କରିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଭିଡିଓରେ ଭଏସ ଓଭର ତ ଦେବା ମୁଁ ଆଜି ଆପଣଙ୍କୁ ଶିଖେଇ ଦଉଛି। କାଲିକୁ ମୁଁ ଆପଣଙ୍କୁ ଆହୁରି ଗୋଟେ ବହୁତ ହି ଜ୍ୟାଦା ସୁନ୍ଦର ଆମର ଭଲ ହେଉଛି ଫିଚରଟେ ଦେଖେଇବି ଇନସର୍ଟର। ତ ତା ପାଇଁକା ଆପଣଙ୍କୁ ମୋତେ ଆଗ ଫଲୋ କରିବାକୁ ପଡ଼ିବ, ସବସ୍କ୍ରାଇବ କରିବାକୁ ପଡ଼ିବ, ଆଉ ନୋଟିଫିକେସନ ଚ୍ୟାନେଲକୁ ଅନ୍ କରିବାକୁ ପଡ଼ିବ। ସାଙ୍ଗମାନେ, ପଛରେ ଯୋଉ ସାଉଣ୍ଡ ହଉଛି ତାକୁ ଟିକେ ଇଗ୍ନୋର ମାରିବେ, କାହିଁକିନା ମୁଁ ଏଇଠି ବାଲକୋନିରେ ବସିକି ଏଡିଟ୍ କରୁଛି ଆଉ ବହୁତ ହି ଜ୍ୟାଦା ସାଉଣ୍ଡ ହଉଛି ବାହାରେ, ତ ସେଗୁଡ଼ା ବି ସବୁ ଶୁଣା ଯାଉଥିବ ଆପଣଙ୍କୁ, ବଟ୍ ସେଗୁଡ଼ା ସବୁ ଆପଣ ଇଗ୍ନୋର ମାରିବେ। ହଉ, ତ ଛାଡ଼ନ୍ତୁ ଏ କଥା। ତାପରେ ଆପଣ କଣ କରିବେ ନା, ଦେଖନ୍ତୁ ସାଙ୍ଗମାନେ, ଭିଡିଓଟିକୁ ସେଭ୍ କରିବା। ଭିଡିଓଟି ସେଭ୍ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ତଳେ ଏଇଠି ଗୋଟେ ଇନସର୍ଟର ଆମର ଲୋଗୋ ଦେଖଉଛି, ତ ତାକୁ ଆମେ ବି ଚାହିଁଲେ କାଢିପାରିବା। କେମିତି କାଢିପାରିବା ନା, ଦେଖନ୍ତୁ ସେଇଠି ଗୋଟେ କ୍ରସ୍ ଚିହ୍ନଟେ ଦେଖଉଛି ଲୋଗୋ ଉପରେ। ସେ କ୍ରସ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ କଣ ହୁଏ ନା, ଗୋଟେ ଆଡ୍ଟେ ଆସେ। ସେ ଆଡ୍କୁ ଆମକୁ ପୁରା ଦେଖିବାକୁ ପଡିବ। ସେ ଆଡ୍ ପୁରା ଦେଖିଲା ପରେ, ସେ ଆଡ୍ଟା ଦେଖି ସାରିଲା ପରେ ଆମର ଏଇ ଲୋଗୋଟା ରିମୁଭ୍ ହେଇଯିବ। ଦେଖନ୍ତୁ ଫ୍ରି ରିମୁଭ୍, କାହିଁକିନା ମୁଁ ଏଇଠି ନେଇନି ଆମର ୱାଟରମାର୍କ ପାଇଁକା ମୁଁ ଇନସର୍ଟ ପ୍ରୋ ନେଇନି, ତ ମୁଁ ଏଇଠି ଫ୍ରି ରିମୁଭ୍ ମାରିଦେବି। ଫ୍ରି ରିମୁଭ୍ ମାରିଲା ପରେ ଗୋଟେ ଆଡ୍ ଦେଖେଇବ। ଏ ଆଡ୍ଟା ଦେଖି ସାରିଲା ପରେ ଆମର ରିମୁଭ୍ ହେଇଯିବ। ସାଙ୍ଗମାନେ, ଏଇଠି ରିମୁଭ୍ ହେଇଗଲା ସାଙ୍ଗମାନେ। ତାପରେ ଆମେ ଏଇଠି ଭିଡିଓଟିକୁ ସେଭ୍ କରିପାରିବା। ଭିଡିଓଟିକୁ ମୁଁ ସେଭ୍ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ରିଜଲ୍ୟୁସନକୁ ସବୁବେଳେ 4Kରେ ନିଏ ଆଉ ଫ୍ରେମ୍ ରେଟ୍କୁ ମୁଁ ସବୁବେଳେ 60 FPSରେ ନିଏ। ସାଙ୍ଗମାନେ ଟିକେ ଇଗ୍ନୋର ମାରୁଥିବେ ମୁଁ ଯାହା ବି ସବୁ କହୁଛି। ଯଦି କିଛି ଆପଣଙ୍କୁ ଭୁଲ ଲାଗୁଥାଏ ତାହେଲେ ମୋତେ କରେକ୍ଟ କରିପାରିବେ ଆପଣ କମେଣ୍ଟରେ, ଆଉ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କହିଥାଏ। ତ ଏଇଠି ଆମର ଭିଡିଓଟି ସେଭ୍ ହଉଛି। ଭିଡିଓଟି ସେଭ୍ ହେଇସାରୁ ମୁଁ ଆପଣମାନଙ୍କୁ ଭିଡିଓଟି ଅପଲୋଡ କରିକି ଦେଖେଇବି।